ଏବେ ବୟଫ୍ରେଣ୍ଡ ତମର କେତେ ଅଛନ୍ତି? ବହୁତ ଅଛନ୍ତି, ହିସାବ କରି ହବନି। ପଇସା ପାଇଁ ତମେ କିଛି ବି କରିପାରିବ, ମାନେ ମାରିଦେବି। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯେ ଦିଟା ଆକ ଦିଏ, କ୍ଷୀର ବି ଦିଏ ଅଣ୍ଡା ବି ଦିଏ। ଆମେ ଯାଉ ତାକୁ ପଇସା ଦେଇକି ଆଣିକି ଆସୁ, କିଏ ଦିଏ? ତ ଏଲିଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ପାର୍ଟିରେ ମାଲ ପିଇ ଗଡ଼ିବା ଫଟୋକୁ ତମ ସାଙ୍ଗ ତାକୁ ଭାଇରାଲ କରିଦେଇଥିଲା, ତମେ ରାଗିକି ଆଜି ପର୍ଯ୍ୟନ୍ତ ବି ତମେ ତମ ସାଙ୍ଗ ସହିତ କଥା ହଉନ, ଏଇଟା ସତ କଥା? ନା, ବିଲକୁଲ ବି ନୁହଁ। ଖଇନି ଖାଅ କିନ୍ତୁ ଲୁଚାଅ, ତମେ ସବୁଦିନ ଖାଇନି ଏଇଟା ତ ସତ କଥା, ମୁଁ ଏଇଟା ବି ଶୁଣିଥିଲି, ଠିକ କଥା ନା ବିକ୍ରମ? ମୁଁ ଭାବିଲି କାଳେ ତମେ ସୁଟିଂରେ, ତମ ଗାଡ଼ିରେ ଥିଲା ନା? ମୋ ଗାଡ଼ିରେ କହିନି ନା, ଆମେ ସେ ଲାଇଟ୍ ପିଲା ବସିଥିଲେ ରଖିଦେଇଛି। ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ବାସ୍ ତମ ପାଇଁ 49 ରୁପିସ୍ ହିଁ କାଫି। ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ହଁ ମାନେ 50 ଟଙ୍କା ହିଁ ତମ ପାଇଁ କାଫି, କି 50 ଟଙ୍କା ତମେ ନିଜକୁ ଏଷ୍ଟାବ୍ଲିଶ୍ କର। କ'ଣ ଆଇସ୍କ୍ରିମ ଖାଇବି? କ'ଣ ହବ, କିଛି ତ ହବନି, ଆଉ ଟିକେ ପଇସା ବଢେଇ 100 ରୁପିସ୍ କହିଥିଲେ ମାନେ ହେଇଥାନ୍ତା। ଆଚ୍ଛା 149 ତମେ ନିଜକୁ ଏଷ୍ଟାବ୍ଲିଶ୍ କରିଦେବ। ହଁ ମାନେ ପିଇକି ଟିକେ ରହିଛୁ, ହଁ ଏଷ୍ଟାବ୍ଲିଶ୍ କରିବା ପାଇଁ ଗୋଟେ ଫଟୋଟେ ଉଠିବା ଦରକାର। ବସ୍ ସଇଲା। ତ ବିକ୍ରମଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଲଭ୍ ଅର୍ ମନି? ଲଭ୍। ଲଭ୍, ଓକେ। ଅଫ୍ ହ୍ୟାଣ୍ଡସମ୍ ଅର୍ ପାୱର? ପାୱର। ପାୱର, ହ୍ୟାଣ୍ଡସମ୍ ଦରକାର ନାହିଁ, ତାହେଲେ ଇଣ୍ଡଷ୍ଟ୍ରିରେ କାମ କରିପାରିବ। ଏଇଟା ତ ଅଛି ତ, ତାକୁ ମାଗିଲା। ଓକେ, ଦ ନେକ୍ସଟ କ୍ୱେଶ୍ଚନଟି ହେଉଛି, ମସ୍କୁଲାର ହେଲ୍ଥ ଆଣ୍ଡ କ୍ଲିଭର ମାଇଣ୍ଡ, କେଉଁଟା ଦରକାର? କ୍ଲିଭର ମାଇଣ୍ଡ। କ୍ଲିଭର ମାଇଣ୍ଡ, ଓକେ। ଟ୍ରେଣ୍ଡ ଫଲୋର୍ସ ନା ଟ୍ରେଣ୍ଡ ସେଟର? ଟ୍ରେଣ୍ଡ ଫଲୋର୍ସ। ଟ୍ରେଣ୍ଡ ଫଲୋର୍ସ, ଟ୍ରେଣ୍ଡ ସେଟର ଦରକାର ନାହିଁ, ଓକେ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନଟି ହେଉଛି, ବିଜନେସ୍ ଅର୍ ହାଇ ପ୍ୟାକେଜ୍ ସାଲେରି? ଏଲି, ତମ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଏମିତି କୋଉ ଜିନିଷ ଯୋଉଟା କି ଝିଅ ମାନେ ବର୍ଷକରେ ଥରେ କିଣନ୍ତି? ପାଖାପାଖି ବିକ୍ରମ ଆସିଗଲେଣି, ବଟ୍ ଏଇଟା ଗ୍ରିଟିଂ ନୁହେଁ, ଗୋଟେ ଜିନିଷ, ଗୋଟେ ଜିନିଷ ହି ସେଇଟା। ଫୁଲ? ନାଇଁ, ଫୁଲକୁ ବର୍ଷକୁ ଥରେ ତମେ କିଣିଛ, ତାହେଲେ କ'ଣ ଆମେ ବର୍ଷକୁ ଥରେ ଦେଉ? ଆଚ୍ଛା, ଦୁଇ ଜଣ କହିପାରୁନାହାନ୍ତି ଭିୟର୍ସ, ମୁଁ ଆନ୍ସର୍ କହିଦେଉଛି, କାରଣ ହିନ୍ସ ଦେଲା ପରେ ବି ଜାଣିପାରୁନାହାନ୍ତି। ଏଇଟା ହେଉଛି ରାକ୍ଷୀ, ତା କ'ଣ ଯାହାକୁ ଆପଣ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖେଇ ପାରିବେ ନାହିଁ। ଇମୋସନ୍, ସେଇ ଭଳିଆ କିଛି ଜିନିଷ, ମାନେ ଜିନିଷ କିଛି ନୁହେଁ, ମାନେ ଯୋଉ ଟ୍ରାକ୍ରେ ତମେ ଅଛ, ରିଲେସନ୍, ସମ୍ପର୍କ? ନାଇଁ, ରିଲେସନ୍ଟା ଦେଖେଇ ହବ, ସମ୍ପର୍କ ବିଷୟରେ ବି ଦେଖେଇ ହବ। ଓକେ, ଏ କ୍ୱେଶ୍ଚନ୍ ଉତ୍ତରଟି ହେଉଛି, ସ୍ୱପ୍ନ ଯୋଉଟାକି ଆମେ ରାତିରେ ଶୋଇଲା ବେଳେ ଦେଖୁ, ବଟ୍ କାହାକୁ ଦେଖେଇ ପାରୁନା। ଏବେ ଯିବା ବିକ୍ରମଙ୍କ ପାଖକୁ। ବିକ୍ରମଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଯେତେ ବ୍ୟବହାର କରିବେ ସେତେ ବଢ଼ିବ, ତାହା କ'ଣ? ଯେତେ ଆମେ ଜଣଙ୍କୁ ଜଣେଇବା, ତାକୁ ବାଣ୍ଟିବା, ସେ ଜିନିଷ ବହୁତ ପ୍ରେମ ହେଇପାରେ, ବଟ୍ ପ୍ରେମ ସଠିକ ଉତ୍ତର ନୁହେଁ। ପ୍ରେମ ତ ବାଣ୍ଟିଲେ ବଢେ, ବିଦ୍ୟା। ଏବେ କ୍ୱେଶ୍ଚନ୍ଟି ବହୁତ ହି ଟ୍ରିକି କ୍ୱେଶ୍ଚନ୍, ମୁଁ ଭାବୁଛି ବିକ୍ରମ କହିପାରିବେ, ଟିକେ ଟ୍ରାଏ କଲେ କହିପାରିବେ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯେ ଦିଟା ଆକ ଦିଏ, କ୍ଷୀର ବି ଦିଏ ଅଣ୍ଡା ବି ଦିଏ? ଆମେ ଯାଉ ତାକୁ ପଇସା ଦେଇକି ଆଣିକି ଆସୁ, କିଏ ଦେ? ଏବେ ଚାଲନ୍ତୁ ଆଉ ଗୋଟେ ଗେମ୍ ରାଉଣ୍ଡ ଖେଳିବା। ଆଉ ଗେମ୍ ରାଉଣ୍ଡର ନେମ୍ ହେଉଛି, ରଙ୍ଗ ରାପିଡ୍ ଫାୟାର ରାଉଣ୍ଡ। ମୋତେ ତ ବହୁତ ହି ଭଲ ଲାଗେ, ବହୁତ ମଜା ଆସିବ। ତ ରଙ୍ଗ ରାପିଡ୍ ଫାୟାର ରାଉଣ୍ଡ ଷ୍ଟାର୍ଟ କରିବା ଫାର୍ଷ୍ଟ ବିକ୍ରମଙ୍କଠୁ, କାରଣ ପ୍ରିଭିୟସ୍ ଦୁଇଟା ଗେମ୍ ରାଉଣ୍ଡ ଏଲିଙ୍କଠୁ ଷ୍ଟାର୍ଟ ହେଇଥିଲା। ଓକେ, ବିକ୍ରମଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ମ୍ୟାରେଜ୍ ପାଇଁ ଝିଅ ଦରକାର? କେତେ ଦରକାର? ତିନିଟା ଦେଖି ସାରିଲଣି। ଓକେ, ଆକ୍ଟିଂ ପାଇଁ ପେମେଣ୍ଟ ଡିମାଣ୍ଡ କର ସବୁବେଳେ? ହଁ, ହାଇ ଡିମାଣ୍ଡ। ବିକ୍ରମ, ତମ ପାଇଁ ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ଆକ୍ସନ୍ ସିନ୍ ପ୍ଲେ କଲାବେଳେ ରୋମାଣ୍ଟିକ ମୁଡ୍ରେ ଡାଇଲଗ୍ କହିବାକୁ ନିହାତି ଦରକାର? ହଁ, ତମେ ସବୁବେଳେ କୁହ ନା। ହଁ, ତ ଏବେ ଗୋଟେ ଆକ୍ସନ୍ ସିନ୍କୁ
ଟିକେ ରୋମାଣ୍ଟିକ ମୋଡ଼ରେ କୁହ ତ ଓକେ ମାନେ ଆକ୍ସନ୍ ସିନ୍ ବାଲା ଡାଇଲଗ୍ ମୁଁ ତତେ ଆଣିବି ଦେନ୍ ବିକ୍ରମଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି ରୋଡ଼ ସାଇଡ଼୍ରେ ହେଇଥିବା ଜଳଛତ୍ରରେ ଦହି ପାଣି ପିଇ ସାରିଲା ପରେ ଘରକୁ ପାର୍ସଲ ନେବା ପାଇଁ ତମେ ସବୁବେଳେ କୁହ ଆଉ ନେଇକି ବି ଯାଅ କାହିଁକି ସ୍ତ୍ରୀ ପାଇଁ ବିକ୍ରମ ଭାଇ ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମକୁ କ'ଣ କରିବା ଦରକାର ବିକ୍ରମ ଏଇଟା ତମଠୁ ଭିୟର୍ସ ମାନେ ଶିଖିବେ ତ କୁହ ଏଇଟା ଗୋଟେ ସଜେସନ୍ ଦିଅ ଏଇଟା ମିଛ ଆନ୍ସର୍ ନା ସତ ଆନ୍ସର୍ ନାଚିବା ଦରକାର ପ୍ରଥମ ପ୍ରଶ୍ନଟି ହେଉଛି ବ୍ୟାକ୍ ବିଚିଂ କରିବା ତମକୁ ବହୁତ ପସନ୍ଦ ହଁ ମାନେ ମତେ ରାତିରେ ନିଦ ହୁଏନି କେତେ ଜଣଙ୍କର ବ୍ୟାକ୍ ବିଚିଂ ଦିନ ନୁହଁ ମୁଁ ରାତି ତିନିଟାରେ ଆଲାର୍ମ ଦେଇଦିଏ ଗୋଟେ ଦୁଇଟା ତିନିଟା ନେକ୍ସଟ କ୍ୱେଶ୍ଚନ୍ ହେଉଛି ସବୁବେଳେ ଭ୍ୟାନିଟି ବ୍ୟାଗ୍ରେ ତମେ କେତେ ଟଙ୍କା ରଖିଥାଉ ଏବେ ବୋଧେ ପଡ଼ିଥିବ ବୋଧେ 2 ଟଙ୍କା ନା 3 ଟଙ୍କା ଖଣ୍ଡେ ତମେ ଭିୟର୍ସ ଭାବନ୍ତୁ 2 ଟଙ୍କା ମାନେ 2 ଲକ୍ଷ ହିଁ ପଡ଼ିଥିବ ଓକେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫଲୋ ମି ଓକେ ଏଲିଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି ୱିଦାଉଟ୍ ଇନ୍ଭିଟେସନ୍ ଯାଇକି ତମେ ଖାଇବାକୁ ବହୁତ ପସନ୍ଦ ବଢ଼ିଆ ଲାଗେ ବିଶ୍ୱାସ କର ଲଞ୍ଚ ହଉ ଡିନର ହଉ କେଉଁଠି ଦେଖିଦେବି ଇଭିନ୍ ମୃତ୍ୟୁ କାମ ବି ଛାଡ଼େନି ଏ ଭୋଗ କେଉଁଠି ମୃତ୍ୟୁ କାମ ବି ଦେଖିଦେବ ମୁଁ ସେଠି ବି ଯାଇ ପଶିକି ତମେ ଜାଣିନଥିଲ ସାଙ୍ଗ ଜାଣିନଥିଲ ଅଷ୍ଟପ୍ରହରୀ ଓକେ ଏଲିଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପଇସା ପାଇଁ ତମେ କିଛି ବି କରିପାରିବ ମାନେ ମାରିଦେବି ଏବେ କାହାକୁ ବିକ୍ରମକୁ ମାରିଦେବ ନା ବିକ୍ରମ ତମକୁ ମାରିଦେବି ବହୁତ ବଢିଆ ଏଲି ବିକ୍ରମ ବହୁତ ଭଲ ପାର୍ଟିସିପେସନ ଥିଲା ଆଣ୍ଡ ଏଇ ରାଉଣ୍ଡରେ ମତେ ଯେତିକି ମଜା ଲାଗିଲା ମୁଁ ଭାବୁଛି ଆମ ଭିୟର୍ସ ମାନଙ୍କୁ ତାଠୁ ଡବଲ ମଜା ଲାଗିଥିବ ଅବଭିୟସଲି ଆପଣମାନଙ୍କୁ ବି ମଜା ଲାଗିଥିବ